ମହାପ୍ରଭୁ ସ୍ନାନ ଯାତ୍ରା ସାରିଲା ପରେ ସର୍ବପ୍ରଥମେ ଗଣପତି ବେଶ ନିଅନ୍ତି। ଏଇ ଗଣପତି ବେଶ ନେବା ପଛରେ କାରଣ କ'ଣ ଜାଣନ୍ତି? ଥରେ ଗଣପତି ଭଟ୍ଟ ନାମକ ଏକ ଭକ୍ତ ପୁରୀ ମନ୍ଦିରକୁ ଆସିଥିଲେ। ସେ ପଢ଼ି ଜାଣିବାକୁ ପାଇଲେ, ଗଣେଶ ଭଗବାନ ପୁରୀ ଶ୍ରୀମନ୍ଦିରରେ ସାକ୍ଷାତ ଜୀବନ୍ତ ଅବସ୍ଥାରେ ଅଛନ୍ତି। ସେଇଠୁ ସେ ଦେଖିବା ପାଇଁ ଆସିଲେ ପୁରୀ ମନ୍ଦିର। ଯେତେବେଳେ ପୁରୀ ମନ୍ଦିରର ଚାରିପାଖ ସେ ବୁଲିଲେ, ସେତେବେଳେ ଦେଖିଲେ ଗଣେଶ ମୂର୍ତ୍ତିମାନ ବିରାଜମାନ କରିଛନ୍ତି, କିନ୍ତୁ କିଏ ଛୋଟ, କିଏ ବଡ଼। ଯେତେବେଳେ ସେ ଗର୍ଭଗୃହ ଭିତରକୁ ଯାଇକି ଦେଖିଲେ, ସେତେବେଳେ ଦେଖିଲେ ତିନି ବିଗ୍ରହ ବିରାଜମାନ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ କିଏ କାହାରି ସହିତ ମିଶୁନି। ସେ କହିଲେ, ଇଏ ତ ମୋ ଗଣେଶ ହେଇପାରିବେନି। ସେ ବିରକ୍ତି ଭାବ ପ୍ରକାଶ କରିକି କହିଲେ, ତାହେଲେ ଏ ଶାସ୍ତ୍ର କଥା ମିଥ୍ୟା, ମୁଁ ଯାହା ପଢିଛି ସେସବୁ କଥା ମିଥ୍ୟା, ମୁଁ ଆଉ ଦର୍ଶନ କରିବିନି। କାହିଁକି ନା ସେ ଗଣେଶକୁ ବହୁତ ଭଲ ପାଉଥିଲେ। କହିଲେ, ମୋର ଗଣେଶ ଯୋଉଠି ନାହିଁ, ସେଠି ମୁଁ ଆଉ ରହିକି କ'ଣ କରିବି? କହିକି ସେ ଫେରିକି ପଳେଇ ଯାଉଥିଲେ। ଅଠରନଳା ପହଞ୍ଚିଛନ୍ତି, ସେଇଠୁ ତାଙ୍କୁ ସ୍ୱପ୍ନାଦେଶ ହେଲା। କହିଲେ, କିଏ ଗଣପତି, ତୁ କୁଆଡ଼େ ଯାଉଛୁ? ନା, ଆଉ ମୁଁ ଆସିଥିଲି ମୋର ଗଣେଶକୁ ଦେଖିବା ପାଇଁ, କିନ୍ତୁ ମୁଁ ତ ଗଣେଶକୁ ଦେଖିଲିନି, ଆଉ ଏଠି ରହିକି କ'ଣ କରିବି? ଏଇ ଠାକୁର କ'ଣ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ନାକ ନାହିଁ, ଇଏ କି ପ୍ରକାର ଠାକୁର? ଆଉ ମୁଁ ଶାସ୍ତ୍ରରେ କ'ଣ ପଢ଼ିଲି, ଏ ସବୁ ମିଥ୍ୟା କଥା, ତେଣୁ ମୁଁ ପଳେଇ ଯାଉଛି। ସେଇଠୁ ତାଙ୍କୁ କହିଲେ, ଠିକ୍ ଅଛି, କାଲି ଜ୍ୟେଷ୍ଠ ପୂର୍ଣ୍ଣିମା, ମାନେ ସ୍ନାନ ପୂର୍ଣ୍ଣିମା, ତୁମେ ସ୍ନାନ ପୂର୍ଣ୍ଣିମା ପରେ ଯାଇକିନି ଦେଖ କ'ଣ ବେଶ ହେଉଛି। ସେଇଠୁ ଗଣପତି କହିଲା, ଯଦି ମୁଁ ଏତେ ଦୂର ଆସିଛି, ଜଣେ ଯଦି ସ୍ୱପ୍ନରେ ମୋତେ କହୁଛନ୍ତି, ଠିକ୍ ଅଛି, କାଲି ପୂର୍ଣ୍ଣିମା ଦେଖିବି। ଆଉ ତାପରେ ପୂର୍ଣ୍ଣମୀ, ତା ପରଦିନ ପୂର୍ଣ୍ଣମୀ ରହିଲା ଆଉ ଗଣପତି ଯାଇକିନି ଦେଖିଲେ। ଗଣପତି ଯେତେବେଳେ ଦେଖିଲେ, ସ୍ନାନ ତ ସରିଯାଇଛି, ଭଗବାନ ଗାଧେଇ ସାରିଛନ୍ତି। ଗାଧେଇ ସାରିଲା ପରେ ବେଶ ହେଉଛନ୍ତି। ସେ ଦେଖିଲେ ଗୋଟେ କଳା ଗଣେଶ, ଗୋଟେ ଧଳା ଗଣେଶ, ମାନେ ଜଗନ୍ନାଥ ମହାପ୍ରଭୁ କଳା ଗଣେଶ, ବଳଭଦ୍ର ମହାପ୍ରଭୁ ଧଳା ଗଣେଶ ରୂପରେ ବିରାଜମାନ ହୋଇଛନ୍ତି। ତାପରେ ଗଣପତି ଦେଖିକିନି ବହୁତ ଖୁସି ହେଇଗଲେ। ସତରେ କେତେ କରୁଣାମୟ, ଭାବରେ ବନ୍ଧା, ସମସ୍ତଙ୍କର ଭାବ ବୁଝିକିନି ସେ ନିଜର ବେଶକୁ ବି ବଦଳେଇ ଦେଲେ। ଗଣପତି ଭଟ୍ଟ ଭକ୍ତ ପାଇଁ ଭଗବାନ ନିଜର ବେଶ ବଦଳେଇଥିଲେ। ଆଉ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ମାନେ ସ୍ନାନ ପୂର୍ଣ୍ଣମୀ ଦିନ ଭଗବାନଙ୍କର ଗଣପତି ବେଶ, ମାନେ ଗଣେଶ ବେଶ ହୋଇଥାଏ। ଜୟ ଜଗନ୍ନାଥ।